ସାର୍, କ'ଣ କହିବେ, ଆଜି ଯେଉଁ ବ୍ରାହ୍ମଣ ସାହି ଆସିଛନ୍ତି ଆଜି ଇଭିକ୍ସନ୍ ପାଇଁ, ଆଉ କେମିତି କ'ଣ, କାହାର ଅଭିଯୋଗ ମୂଳେ କରୁଛନ୍ତି, କ'ଣ ଲୋକଙ୍କ କ'ଣ ଅସୁବିଧା ରହିଛି? ଦେଖନ୍ତୁ, ଏଇଟା ହେଉଛି ଦୀର୍ଘ ଦିନର ସମସ୍ୟା। ଏଇଟା ହେଉଛି ଆମର ସୋର ବ୍ରାହ୍ମଣ ସାହିର ହେଉଛି ସ୍ଥାନ। ଆମେ ଯେଉଁ ଜାଗାରେ ଠିଆ ହେଇଛେ ଦେଖନ୍ତୁ, ଆମ ପଛରେ ମଧ୍ୟ ଯେଉଁ କେନାଲ ଯାଇଛି, ଯେଉଁ ଡ୍ରେନ୍ ଯାଇଛି, ତାକୁ ଲୋକମାନେ ଜବରଦସ୍ତି ସବୁ ପୋତି ଦେଇଛନ୍ତି, ଯାହାଫଳରେ କି ଅଧିକାଂଶ ଲୋକଙ୍କ ଘରେ ପାଣି ପଶିଯାଇଛି ଏବଂ ଚାଷ ଜମିରେ ମଧ୍ୟ ପାଣି ଜଳମୟ ହୋଇଛି। ତେଣୁ ଲୋକମାନେ କାଲିଠାରୁ ମାନେ ତହସିଲ ଅଫିସ୍ ଯାଇକିରି ଅଭିଯୋଗ ପତ୍ର ଦେଇଥିଲେ ଏବଂ ସେ ଅଭିଯୋଗ ପାଇଁ ମୁଁ ସନ୍ଧ୍ୟାବେଳେ ଭିଜିଟ୍ କରିଥିଲି ଏବଂ ମୁଁ ଅନୁଭବ କରୁଥିଲି, ଯଦି ୟାକୁ ନ ଖୋଳାଯାଏ ତାହେଲେ ସେ ପାଣି ଗୁଡ଼ା ତାଙ୍କ ଘରୁ ବାହାରିବ ନାହିଁ ଏବଂ ଯେଉଁ ଚାଷ ଜମି ଗୁଡ଼ା ହେଉଛି ତା ଦେହରେ ଜଳମଗ୍ନ ହୋଇକି ରହିବ ଆଉ ସେମାନଙ୍କର ହେଉଛି ଚାଷ କାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ସେ ଦୃଷ୍ଟିରେ ରଖି ଆଜି ସକାଳୁ ଲୋକମାନେ ପୁଣି ମୋ ଘର ସାମ୍ନାକୁ ଯାଇଥିଲେ ଅଭିଯୋଗ କରିବା ପାଇଁ ଯେ ପାଣି ଏବେ ସୁଦ୍ଧା ତାଙ୍କ ଘର ଭିତରେ ପୂର୍ଣ୍ଣ ହୋଇକି ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଆଜି ଆମେ ଯେଉଁ ଜାଗାରେ ଯେଉଁ ଯେଉଁ ପଏଣ୍ଟରେ ପାଣି ଜମି ରହୁଥିଲା, ମାନେ ହେଉଛି ପୋତି ଦେଇଥିଲେ ଡ୍ରେନ୍କୁ, ସେଗୁଡ଼ାକୁ ଆମେ ଖୋଳି ସଫା କରିଦେଇଛୁ। ତ ବର୍ତ୍ତମାନ ସାର୍, ଯେଉଁ ଭିତରେ ଅନ୍ତେବାସୀ ରହିଛନ୍ତି ବା ବହୁତ ଲୋକ ରହିଛନ୍ତି? ତ ସେଥିପାଇଁ ଆମେ ସେ ଯେଉଁ ଘର ଓନରମାନଙ୍କୁ କହିଛୁ ଯେ ସେମାନେ ତାର ବ୍ୟବସ୍ଥା କରିବେ ଏବଂ ତାର ଅଲ୍ଟରନେଟ୍ ବାଟ ମଧ୍ୟ ରହିଛି, ପଛପଟ ଦେଇ ସେମାନେ ଯିବା ପାଇଁ ସୁବିଧା ଅଛି। ସେମିତି କିଛି ଅସୁବିଧା କାହାକୁ ହେବ ନାହିଁ ଏବଂ ଏବେ ଯେଉଁଟା ଖୋଳା ହେଇଛି, ଯେଉଁ ଓନରମାନେ ସବୁ ପୋତିଛନ୍ତି, ସେମାନେ ନିଜେ କରିବା ପାଇଁ ମଧ୍ୟ ସହମତି ପ୍ରଦାନ କରିଛନ୍ତି।